ଦୁଇ ତିନି ଦିନର ଗୋଟେ ନ୍ୟୁଜ୍ଟା ଆପଣମାନେ ସମସ୍ତେ ଜାଣିପାରିଥିବେ। ମୁଁ କେଉଁ ନ୍ୟୁଜ୍ ଉପରେ କହିବାକୁ ଚାହୁଁଛି। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, କେମିତି ଅଛନ୍ତି? ତ ସକାଳ ସକାଳ ଗୋଟେ ଡ୍ୟୁଟି ପଡ଼ିଗଲା ସାଙ୍ଗମାନେ। ଆସିଥିଲି, ଅଧା କାମ ରହିଯାଇଥିଲା ସେଇଟା ଆଜି କରିବାକୁ। ଟିକେ ଏକ୍ସରସାଇଜ୍ ବି ହେଇଗଲା, ଝାଳ ବି ବହିଲା। ଜୀବନ ପାଇଁ ଏକ୍ସରସାଇଜ୍ ବି ନିହାତି ଦରକାର। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଟିକେ ଏକ୍ସରସାଇଜ୍ ଟାଇପ୍ରେ କିଛି କାମ କରିବାକୁ ଆସିଥିଲି। ହଁ ସାଙ୍ଗମାନେ, କାମ କ'ଣ ଥିଲା, ଟିକେ ଗଛ ଟିକେ ଲଗାଇବାର ଥିଲା। ଯେଉଁ ଗଛ ଯେଉଁ ଚାଲିଛି ବର୍ତ୍ତମାନ ପ୍ଲାଣ୍ଟେସନ୍ କଦଳୀ ଗଛ, ତ ତାକୁ ଲଗାଇବାକୁ ଆସିଥିଲି। ହଁ ସାଙ୍ଗମାନେ, ଏଇ କଥାରେ ମୋତେ ଗୋଟେ ମନେ ପଡ଼ୁଛି, କାଲି ଦୁଇ ତିନି ଦିନର ଗୋଟେ ନ୍ୟୁଜ୍ଟା ଆପଣମାନେ ସମସ୍ତେ ଜାଣିପାରିଥିବେ। ମୁଁ କେଉଁ ନ୍ୟୁଜ୍ ଉପରେ କହିବାକୁ ଚାହୁଁଛି। ତ ନ୍ୟୁଜ୍ଟା ହେଉଛି ସାଙ୍ଗମାନେ, ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗର ଗୋଟିଏ ଚାଷୀର ଗୋଟିଏ ଘଟଣା। ମାନେ ଶୁଣିଲା ପରେ ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗିଲା। କାରଣ ସେ ଯେଉଁ ମାନେ ଗୋଟେ 1200 କିଲୋ ମାନେ 12 କ୍ୱିଣ୍ଟାଲ ପାଖାପାଖି 12 କ୍ୱିଣ୍ଟାଲ ଗୋଟେ ପିଆଜ ସେ କଲ୍ଟିଭେଟ୍ କରିଥିଲା। ସେତିକି ସେ ହାରଭେଷ୍ଟ କରିଥିଲା। ଆଉ ସେଥିରେ ସେ କେତେ ପ୍ରଫିଟ୍ ପାଇଲା, ସେଇ ଘଟଣାକୁ ଶୁଣିଲା ପରେ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। କାରଣ ତାର ଯେଉଁ ପିଆଜ ଯେଉଁ ବିକ୍ରି ହେଲା, କିଲୋ ପିଛା ମାନେ କ୍ୱିଣ୍ଟାଲ ପିଛା 100 ଟଙ୍କାରେ ବିକ୍ରି ହେଇଛି। ମାନେ କହିବାକୁ ଗଲେ ଗୋଟେ କିଲୋ ଟଙ୍କାଟେ ଲାଗେ। କିନ୍ତୁ ଦୁଃଖ ଲାଗୁଛି କ'ଣ ପାଇଁ ଯେ ଆମେ ମାର୍କେଟରେ ଯେଉଁ ପିଆଜ କିଣୁଛୁ ବର୍ତ୍ତମାନ, ତାହା କରେଣ୍ଟ ରେଟ୍ ତ ଯାହାହେଲେ ବି 20-22 ଟଙ୍କା ଏମିତି ହେଉଛି। କିନ୍ତୁ ସେ ଯେଉଁ ବିକ୍ରି କରିଛି କ୍ୱିଣ୍ଟାଲ ପିଛା 100 ଟଙ୍କା, ମାନେ କିଲୋକୁ ଟଙ୍କାଟେ ଲାଗେ। ମାନେ ଗୋଟେ ଚାଷୀଠାରୁ ଗୋଟେ 18-20 ଟଙ୍କା ପ୍ରଫିଟ୍ରେ ଆମେ ମାନେ ଅଧିକ ରେଟ୍ରେ ଆମେ ବଜାରରେ କିଣୁଛୁ। ଆମେ ଭାବୁଛୁ ସେଇ ରେଟ୍ଟା ବୋଧେ ସେ ପ୍ରାଇସ୍ଟା ଚାଷୀମାନଙ୍କ ପାଖକୁ ଯାଉଥିବ ଭାବୁଛୁ, କିନ୍ତୁ ଏକ୍ଜାକ୍ଟ ସେମିତି ହେଇନି। ତ ଦେଖିବା ସେଇଠି କ'ଣ କ'ଣ ସବୁ ଖର୍ଚ୍ଚ ହେଇଥିଲା, ତା'ର ଖର୍ଚ୍ଚାନ୍ତ କ'ଣ ଥିଲା, ସବୁ ଡିଟେଲ୍ସ ଦେଖେଇବି। ଦେଖିଲା ପରେ ଆପଣମାନେ ମଧ୍ୟ ଟିକେ ଭାବିବେ, ମାନେ ଚିନ୍ତା କରିବେ ବର୍ତ୍ତମାନ ସମୟରେ ଇଣ୍ଡିଆରେ ଗୋଟେ ଫାର୍ମର ହେବାକୁ ଗୋଟେ କେତେ କଷ୍ଟ। ଦେଖନ୍ତୁ, ଆମେ ସବୁ ଜିନିଷ ପାଇପାରିବା, ଟେକ୍ନୋଲୋଜି ଯେତେ ଯାହା କଲେ ମଧ୍ୟ ଖାଇବା ପାଇଁ ତ ନିଶ୍ଚୟ ଗୋଟେ ଆମକୁ ର ମେଟେରିଆଲ୍ସ ଦରକାର, ଯାହାକି ନେଚର୍। ତ ସେଇ ଜିନିଷକୁ ନେଇକି ଟିକେ ଚିନ୍ତା ଲାଗିଲା, ତ ସେଥିପାଇଁ ଭିଡ଼ିଓଟା କଲି। ତ ଦେଖନ୍ତୁ କ'ଣ କ'ଣ ସବୁ ସେ କରିଥିଲା। ତ ସାଙ୍ଗମାନେ, କଥାଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ ଯେତେବେଳେ ତା'ର ପୁରା ଡିଟେଲ୍ସ ଜାଣିବ। ତ ସାଙ୍ଗମାନେ, ଡିଟେଲ୍ସ କ'ଣ ହେଉଛି, ସେ ଫାର୍ମରଟା ଆଦାୟ କରିଥିଲା 1262 କେଜି, ମାନେ ଯାହେଲେ ବି 12 କ୍ୱିଣ୍ଟାଲ। ତ ତାକୁ ବିକ୍ରି କଲା ସେ କ୍ୱିଣ୍ଟାଲ ପିଛା 100 ଟଙ୍କା, ମାନେ କିଲୋ ପିଛା ଟଙ୍କାଟେ। ଟୋଟାଲ୍ ସେ ଇନକମ୍ କଲା 1262 ଟଙ୍କା। ଆହାପରେ ଯଦି ତାର ଯେଉଁ ଖର୍ଚ୍ଚ ଶୁଣିବେ, ତାହେଲେ ଆପଣମାନେ ଆହୁରି ଟିକେ ମାନେ ଆଶ୍ଚର୍ଯ୍ୟ ହେଇଯିବେ। ଖର୍ଚ୍ଚ ତାର କେତେ ଥିଲା? ଖର୍ଚ୍ଚ ଥିଲା ସାଙ୍ଗମାନେ, ସେ ଯେଉଁ ଟ୍ରାନ୍ସପୋର୍ଟ କରିଥିଲା, ସେ ମଣ୍ଡିକୁ ନେଇଥିଲା, ତା ସହିତ ସେ ଯେଉଁ ଲୋଡ଼ିଂ ଅନଲୋଡ଼ିଂ, ତା ସହିତ ସେ ଗାଡ଼ି ଭଡ଼ା, ଏସବୁ ଦେଖିଲା ପରେ ତା ସହିତ ଯେଉଁ ପ୍ୟାକିଂ କରିବା ପାଇଁ ଯେଉଁ ଅଖା ଦରକାର ଥିଲା, ଏସବୁ ଖର୍ଚ୍ଚ ଥିଲା ତାର 1263 ଟଙ୍କା। ଯାହା ବି ଏତେ ତ ଏକୁରେଟ୍ ହେଇନପାରେ, କିନ୍ତୁ ଯଦି ଦେଖିବା ତ ଯାହାହେଲେ ବି ଯେଉଁ ଖର୍ଚ୍ଚଟା ଅଧିକ ଅଛି, କିନ୍ତୁ ସେ ଯେଉଁ ଆଶା କରିଥିଲା, ମାନେ ବିକ୍ରି କରିକି ଯେଉଁ ପଇସା ପ୍ରଫିଟ୍ ଆଶା କରିଥିଲା, ସେଠୁ ଏତେ ମତରେ ଆଶା ମତରେ ସେ ପାଇନଥିଲା। ଯଦି ଫାର୍ମର୍ସଟା ସେ ତା'ର ମାନେ କଠୋର ପରିଶ୍ରମ କରି ସେ ତ ମାନେ ଏତେ ପରିମାଣର ପିଆଜ ଆଦାୟ କରିପାରିଲା। ଦିନେ ଥିଲା ପିଆଜର ରେଟ୍ ଗୋଟେ 100-200 ଟଙ୍କା ଯାଉଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ମାର୍କେଟରେ ଦେଖିବା, ତାହେଲେ ମଧ୍ୟ 20-22 ଟଙ୍କାରେ ଯାଉଛି। କିନ୍ତୁ ସେ ବିକ୍ରି କରିଛି ଟଙ୍କାଟିରେ। ତ ଦେଖନ୍ତୁ କେତେ ଗ୍ୟାପ୍ ରହୁଛି। ତ ଏଠି ପ୍ରଫିଟ୍ ହେଉଛି, ଫାର୍ମରମାନଙ୍କୁ କୌଣସି ପ୍ରକାର ପ୍ରଫିଟ୍ ହେଉନି ମୋତେ ଲାଗୁଛି। ଯାହାକି ମିଡ଼ିଲ୍ ମାନଙ୍କ ଯେଉଁ ପ୍ରଡ଼କ୍ସନ୍ଟାର ଯେଉଁ ବିକ୍ରି କରାହେଉଛି କନଜ୍ୟୁମର ପାଖରେ ପହଞ୍ଚିବା ପାଇଁ ଯେଉଁ ମିଡ଼ିଲ୍ ମ୍ୟାନ୍ ଅଛି, ସେମାନଙ୍କୁ ହିଁ ପ୍ରାୟତଃ ପ୍ରଫିଟ୍ ହେଉଛି। ତ ଦେଖାଯାଉ ସାଙ୍ଗମାନେ, ସେ ଯେଉଁ ଖର୍ଚ୍ଚ କରିଥିଲା ଏସବୁକୁ 1263 ଟଙ୍କା, କିନ୍ତୁ ଆଦାୟ କରିଥିଲା 1262 ଟଙ୍କା। ମାନେ ଆହୁରି ସେ ଏକ୍ସଟ୍ରା ଟଙ୍କାଟି ଗଣିକି ଯାଇଛି। ମାନେ ଏତେ ପରିମାଣରେ ହ୍ୟୁଜ୍ ପରିମାଣରେ ଯେଉଁ ପିଆଜ କଲ୍ଟିଭେଟ୍ କଲା ପରେ ମଧ୍ୟ ତାକୁ ଯଦି ଟଙ୍କାଟି ଆଉ ଥରେ ଏକ୍ସଟ୍ରା ଦେବାକୁ ପଡ଼ୁଛି, ଆପଣମାନେ ନିଶ୍ଚୟ ଚିନ୍ତା କରିବେ ଯେ ସିଷ୍ଟମ୍ଟା କେମିତି ଚାଲିଛି। ଫାର୍ମରମାନଙ୍କୁ ଦିନକୁ ଦିନ ଏକ୍ସପ୍ଲଏଟେସନ୍ ବଢ଼ି ଚାଲିଛି। ତ ଆଶା କରିବି ସାଙ୍ଗମାନେ, ଭିଡ଼ିଓଟା ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତିକି ଏଇଟା ଆମ ସରକାରମାନଙ୍କ ପାଖରେ ପହଞ୍ଚିବ, ଭାରତ ସରକାର ପାଖରେ ପହଞ୍ଚିବ। ସେ ଏହି ଯେଉଁ ଘଟଣା ଘଟୁଛି, ଏ ଘଟଣା ପ୍ରତି ସେ ଗୋଟେ କିଛି ଆଶାମୂଳକ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ଫାର୍ମର୍ସମାନଙ୍କ ହିତରେ ଗୋଟେ ନେଇପାରିବେ। ମିନିମମ୍ ସପୋର୍ଟ ପ୍ରାଇସ୍ ମଧ୍ୟ ଡିକ୍ଲେୟାର କରିବେ, ଯଦ୍ୱାରା କି ଫାର୍ମର୍ସ ମାନେ ଯେତେ ଯାହା ହେଲେ ମଧ୍ୟ ତାଙ୍କର ଯେଉଁ ଖର୍ଚ୍ଚ ହୋଇଥିବା ପଇସା ସେତେ ଟିକେ ପ୍ରଫିଟ୍ ମଧ୍ୟ ପାଇପାରିବେ। ତ ଆଶା କରିବି ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରନ୍ତୁ। କିଛି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ହିନ୍ଦ।